ହଟ୍ ଆଣ୍ଡ ରୋମାଣ୍ଟିକ୍ ଭାଇ ଓ ଭଉଣୀମାନେ, ଆପଣମାନଙ୍କ ଯୌନ କାହାଣୀ ପସନ୍ଦ କରୁଥିବାରୁ ମୁଁ ବହୁତ ଖୁସି, କାହିଁକି ନା ମୋତେ ମଧ୍ୟ ସେକ୍ସ କାହାଣୀ ଭଲ ଲାଗେ। ମୁଁ ଡେଲି ପଢ଼େ, ମଜା ନିଏ। ମୋର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତା ନାଁ ଲିସା। ସେ ଭାରି ସୁନ୍ଦରୀ। ତାର 34 ସାଇଜ୍ ଦୁଧ ଦଳି ହେଲେ ମଜା ଲାଗେ। ସେ ଭାରି ଲଜେଇ ଥିଲା ପ୍ରଥମରୁ। ମୁଁ ଯେବେଠୁ ତାକୁ କହିଲିନି, ତାର ଲଜ୍ଜା ସବୁ ଉଠିଗଲାଣି। ସମସ୍ତେ କୁହନ୍ତି ସେ ବଢ଼ିଲାନି, ହେଲେ କେମିତି ବଦଳିଲା ଜାଣିନାହିଁ। ଆନନ୍ଦପୁର ଗ୍ରାମରେ ମୋହନ କ୍ଲାସର କୂଳରେ ଜନ୍ମ। ଭଲ ପାଠପଢ଼ା ହୁଏନି ମୋର। ନବମ କ୍ଲାସରୁ ରହିଯିବା ପରେ ମୁଁ ଆମର 4 ଏକର ଜମିକୁ ନିଜେ ଚାଷ କରେ। ଗୋଟେ ବଡ଼ ଗାଈ ଫାର୍ମ କରିଛି। ଡେଲି ଗାଈ ଦୁଗ୍ଧ ଓମ୍ଫେଡ଼ କମ୍ପାନୀକୁ ଦିଏ। ସେଥିରୁ ଯାଇ ଯେତିକି ପ୍ରଫିଟ୍ ହୁଏ, ସେଥିରେ ମୋର ପ୍ରସନ୍ନ ଚାଲିଯାଏ। ଘରେ ମୋର ବାପା ଅଛନ୍ତି, ବୁଢ଼ା ହେଇଗଲେଣି। ମା ଅଛନ୍ତି, ବୁଢ଼ୀ ହେଇଗଲେଣି। ମା ମୋ ପାଇଁ ଝିଅ ଖୋଜୁଥିଲା। ଲିସାକୁ ମୁଁ ପଟେଇଛି ଜାଣି ସେ ଭାରି ଖୁସି ହେଲା ଆଉ ତାକୁ ବୋହୂ କରିବା ବୋଲି କହିଛି। ଛାଡ଼ନ୍ତୁ, ବହୁତ କଥା କହିଲିଣି। ମୁଁ ଆପଣମାନଙ୍କୁ ମୋର ସେଇ ଦିନର କଥା କହୁଛି, ଯେବେ ମୁଁ ତାକୁ ଫାର୍ଷ୍ଟ ଗେହିଁଥିଲି। ସଞ୍ଜ ସମୟରେ ବିଆକୁ ଭଲସେ ଆଗରୁ ଆସିଥିଲି। ଲିସାର ସେତେବେଳେ ଝଗଡ଼ା ଯାଇ ଝାଡ଼ା ଯାଇ ଫେରୁଥିଲା। ମୁଁ ଟିକେ ଦୁଆରେ ଥିଲି। କେହି ଗୋଟେ ଝିଅ ଲୁଗା କାନି ଉଡ଼େଇ ଉଡ଼େଇ ଗୀତ ବୋଲି ବୋଲି ଯାଉଥିବା ଦେଖିବାରୁ ମୋତେ ଭାରି ମଜା ଆସିଲା। ମୁଁ ତା ପଛେ ପଛେ ଚାଲିଲି। ଗାଁକୁ ପଶିଲା ବେଳକୁ ସେଠି ଗୋଟେ ନଳକୂଅ ଥାଏ। ସେଠି ଯାଇ ସବୁ ଦଳ କରନ୍ତି ତ ପାହଞ୍ଚ ପାହଞ୍ଚ। ସେ ଝିଅ କିନ୍ତୁ ସେଠି ରହିଲାନି। ସେଠି ମୁଁ ଦୌଡ଼ି ଦୌଡ଼ି ଆଗକୁ ଗଲି। ଆଗରେ ଯାଇ ଗୋଟେ ଜାଗାରେ ଛିଡ଼ା ହେଲି। ଝିଅଟା ମୋ ଦେଇ ଡ୍ରେସ୍ କଲା ଏବଂ ଭାରି ସୁନ୍ଦର ତ କଣେଇ କଣେଇ ମୋତେ ଚାହିଁଲା। ମୁଁ ତାକୁ ହିଁ ଦେଖିଛି ବୋଲି ଜାଣିପାରିଲା ବୋଧେ। ସେଠୁ ମୁଁ ଆମ ଗାଁ ଲୋକଙ୍କୁ ପଚାରି ଜାଣିଲି, ସେ ଆନନ୍ଦ ଦାଦାଙ୍କ ଝିଅ। ସେତେ ସୁନ୍ଦରୀ ଅପ୍ସରୀ ମାନେ ଆମ ଗାଁରେ ଅଛି ବୋଲି ମୁଁ ଆଗରୁ ଜାଣିନଥିଲି। ଗୋଟେ ଦିନ ମୁଁ ବସ୍ରେ ଯାଉଥିଲି। ସେ ତା ବୋଉ ମଧ୍ୟ ବସ୍ରେ ଯାଉଥିଲା। ସେଥିରେ ପାଖ ସିଟ୍ରେ ମୁଁ ବସିଲି। ତାକୁ ନ ପଚାରିଲି, ଗୋଟେ ମନ ମୋହିନିବ ସ୍ମାଇଲ୍ ଦେଇ କହିଲା, "ମୋନାଲିସା।" ମୁଁ ଡାଉଟ୍ରେ ପଡ଼ିଗଲା, ତା ନାଁ ମୋନାଲିସା ନା ଲିସା? ସେ କହିଲା କି ଯାହା କହିପାରିବ। ମୁଁ ହସିଗଲି ଆଉ କହିଲି, "ବଢ଼ିଆ ତମ ନାଁ।" ସେ ହସିଦେଲା ଆଉ କୁଆଡ଼େ ଯାଉଛି ବୋଲି ପଚାରିଲା। ମୁଁ କହିଲି, ଦେଶପାଳ ଯାଉଛି। ସେ ମୋତେ ଦଶପଲ୍ଲା ଯାଉଛି ବୋଲି କହିଲା। ସେଠୁ ତା ସହିତ ଗପ କଲି। ତା ଚାହାଣୀ, ତା କଥା, ତା ଖିଆଲ ସବୁ ମୋତେ ଖାଇ ନିଜର ନିଜର ଲାଗିଲା ଆଉ ସେଠି ବି ମୁଁ ତାକୁ ମନ ଦେଇ ବସିଲି। କିଛି ଦିନ ପରେ ମେଳାରେ ସେ ତା ସହ ଭେଟ ହେଲା। ସେ ଦେଖୁ ଦେଖୁ ହସିଦେଲା। ମୁଁ ସେଦିନକୁ ପ୍ରପୋଜ୍ କଲି ଆଉ ମୁଁ ତାକୁ ଭଲ ପାଏ ବୋଲି କହିଲି। ସେ ହସିଦେଇ କିଛି ସମୟ ମାଗିଲା ମୋତେ। ମୁଁ କହିଲି, "ହଉ, ତମ ଇଚ୍ଛା ହେଲେ ମନା କରିବନି।" ମୁଁ ଆସିକି ଗୋଟେ ଦିନ ଅପେକ୍ଷା କରିଛି। ଆମ ଘର ମୋବାଇଲକୁ ବି ଦୁଇଥର ମିସ୍ କଲ୍ ମାରିଲା। ମୋ ମା ମୋତେ କହିଲା, "ଦେଖ ତ କିଏ କରିଛି।" ମୁଁ ସେଠୁ କଲ୍ କରିବାକୁ ସୁନ୍ଦର ଭଏସ୍ ଶୁଣିଲି। ସେଠୁ ସେ କହିଲେ, "ଜାଣିପାରିଲ ତ?" ଟୋନ୍ରୁ ମୁଁ ଭାବିଲି ସେ ନିଶା। ମୁଁ ଧନ୍ଦା ଆଡ଼େ ପଳେଇଲି ଏବଂ ତାକୁ ତ କହିଲି, "କ'ଣ ଭାବିଲ?" ମୁଁ କି ନା। ସେ କହିଲା, "ଫୋନ୍ କରିଛି ମାନେ ବୁଝିପାରୁନ?" ମୁଁ କହିଲି, "ହଉ, ତେବେ କୁହ।" ସେ କହିଲା, "କ'ଣ କହିବ?" ମୁଁ କହିଲି, "I love you" କୁହ। ସେଠୁ ସେ କହିଲା, "ଓ, ସେଇଟା କହିଲେ ଏକ ହେଉଛି? ହଉ, ଠିକ୍ ଅଛି, I love you ହେଲା।" ମୋ ମନ ଖୁସିରେ ବିଭୋର ହେଇଗଲା। ଦୁଇ ଜଣ ଯାକ ନିଜ ସ୍ୱପ୍ନରେ ବୁଡ଼ି ଯାଇ ନିଜକୁ ନିଜ ଆଣୁନଥିଲୁ। ପୁଣି ଏମିତି ଆମେ ଦେଖାଦେଖି ହେଲୁ, କଥା ହେଲୁ, ଫୋନରେ ରାତି ରାତି ଗପିଲୁ। ଧୀରେ ଧୀରେ ମନ ଭିତରେ ପ୍ରେମ ସହ କାମନାର ମଧ୍ୟ ଜାଗରଣ ହେଲା। ସେତେବେଳେ ତା ସହ ମନ କଥା କିଛି କେହି ସହ ଶୋଇଛି ଆସୁଛନ୍ତି ବୋଲି କହିଥିଲା। ମୁଁ ମଧ୍ୟ ତାକୁ ମୋ ସାଙ୍ଗମାନଙ୍କ ରାତ୍ରି କଥା କହୁଥିଲି। ଏମିତି ଆସ୍ତେ ଆସ୍ତେ ସେକ୍ସ ବିଷୟରେ ଆମେ କଥା ହେଲୁ। ସେତିକି ମୁଁ ସେ ରାତି ଶୋଇବାକୁ ଯାଏ ଆମ ଖଳାରେ। ରାତି 11ଟାରେ ଦେଖିଲି କିଏ ଜଣେ ଟର୍ଚ୍ଚ ପକାଉଛି ମୋ ଉପରକୁ। ମୁଁ ରାଗିଗଲି। ସେ ସେମିତି ପକେଇ ରହିଲା। ମୁଁ ଦେଖିଲି ନିଶା ଗୋଟେ ପତଳା ଲୁଗାଟା ପିନ୍ଧି ଛିଡ଼ା ହେଇଛି। ପ୍ରଥମେ ତ ମୋତେ ଡର ଲାଗିଲା। ମୋତେ ମନେ ହେଲା ଯେମିତି ଭୂତ ଛିଡ଼ା ହେଇଛି। ପୁଣି ତାପରେ ଭାବିଲି, ନାଇଁ, ବୋଧେ ସେ ଝଗଡ଼ା ଝାଡ଼ା ଆସିଥିଲା। ମୁଁ ତାକୁ ହାତ ଧରି ପକେଇ ଆଣିଲି। ସେ କହିଲା, "ତମ କଥା ମୋର ତ ଝାଡ଼ା ଯିବା ବାହାନା କରି ମୁଁ ଚାଲି ଆସିଲି।" ଭାରି ଗରମ ଜଣା ପଡ଼ୁଥିଲା। ସେ ଓଠର ରସ ମଧ୍ୟ ଜାରୁଥିଲା। ମୁଁ ତାକୁ କୁଣ୍ଡେଇ ଆଣି ଚୁମା ଦେଲି। ସେ ଲାଜେଇଗଲା ଆଉ ମୋତେ ଦେଖି ମୁଁ ତାକୁ ଆହୁରି ଚୁମା ଦେଲି ଆଉ ତାକୁ ନେଇବି ବୋଲି ଠିକ୍ କଲି। ସେଠି ତ ଜଣା ପତଳା ଲୁଗା ଭିତରୁ ଗୋଟେ ଗୋଲ ଗୋଲ ଦୁଧକୁ ଧରି ନେଲି ଆଉ ବସିକି ଦଳିଲି। ସେ ସେଁ ସେଁ ହେଇଗଲା, ତା ନିଶ୍ୱାସ ବଢ଼ିଗଲା। ମୁଁ ଆଉ ଡରିଲିନି। ପୁଣି ଯେତେବେଳେ ଟିକେ ଥୟ ଦେଲା, ବୁଢ଼ୀ କଲି। ପ୍ରଥମେ କାନ୍ଥରେ ଖସରେ ପକେଇଦେଲି ଆଉ ତା ଉପରେ ମାଡ଼ି ରହିଲି। ମୋ ବାଣ୍ଡ ଟେଙ୍ଗେଇ ସାରିଥିଲା। ଗେହିଁବି ବୋଲି ମନ ଉଚ୍ଛନ୍ନ କରିଦେଲି ଆଉ ତା ବିଆରେ ବାଣ୍ଡ ଲଗେଇକି ମାଡ଼ି ଦେଉଥିଲି। ଦୁଧ ଚାଟିରେ ଚାଟିଲେ ଲାଗିଲେ ମସ୍ତ ଲାଗୁଥିଲା। ବିଆ ତାର ପାଣି ବାହାର କରିଦେଲା। ମୁଁ ବିଆରେ ଆଙ୍ଗୁଳି ସଲ ସଲ କଲି। ଛାତି ପଟ ହୋଇ ଭିଡ଼ମୋଡ଼ି ହେଲା ଆଉ ସଁ ସଁ ହେଇ ମୋତେ କୁଣ୍ଡେଇ ଧରିଲା। ମାଣ୍ଡକୁ ରଖିଦେଲି। ତାପରେ ନିଗ୍ରହ ନିଗ୍ରହରେ ବାଣ୍ଡଟାକୁ ପଶେଇ ଗେହିଁଲି ତ ଦୁଆ ଉପରୁ ପୁଣି ବାହାରିଲା ମୋର ବିଏ, ପିଚକାରୀ ମାରିବା ଲାଗିଲା ଆଉ ମୁଁ ତା ଉପରକୁ ଉଠି ପଡ଼ି ସାଇଡ଼କୁ ବାଣ୍ଡ ଆଡ଼େଇକି ଓହ୍ଲେଇଗଲି। ସାଙ୍ଗେ ସାଙ୍ଗେ ପିଚକାରୀ ମାରି ବୀର୍ଯ୍ୟ ଫୋପାଡ଼ି ହେଇ ପଡ଼ିଲା। ମୁଁ ତା ଉପରେ ତା ଲଙ୍ଗଳା ଦେହରେ ଶୋଇପଡ଼ିଲି। ପୁଣି ବାଣ୍ଡ ଟାଣିଲା ଆଉ ମୁଁ ତା ବିଆ ମେଲେଇକି ବାଣ୍ଡ ଭର୍ତ୍ତି କଲି। ତା ବିଆ ଭିତରକୁ ବାହାରକୁ କଲି, ଗେହିଁ ଗେହିଁ ତା ମନ ଖୁସି କରିଦେଲି। ତା ମୁହଁ ହସ ଫୁଟି ଉଠିଥିଲା। ଗାଣ୍ଡି ଟେକି ଟେକି ମୋତେ ଗେହିଁବା କଲା ଆଉ ଭରପୁର ମଜା ନେଲା। ମୋ ବାଣ୍ଡକୁ ପୁଣି ଆଉ ଥରେ ପିଚକାରୀ ମାରିଲା ଆଉ ସବୁ ତା ପେଟରେ ଧରିଲି। ତା ଲୁଗାରେ ମଧ୍ୟ ପଡ଼ିଲା। ଏମିତି ଗେହିଁବା ମଜା ନେଲା ପରେ ଆମେ ଦୁହେଁ ଖଳାରେ ପ୍ରାୟ 2 ମାସ ଘିଆ ଘେଇ ହେଲୁ। ଏମିତିରେ ସେଦିନ ଘିଆ ନ ଖାଇଲେ ବାଉଳି ହେଇଯାଏ ଆଉ ବିଆ ମେଲେଇ ମୋ ବାଣ୍ଡ ଉପରେ ବସିଯାଏ। ଗାଣ୍ଡି ମାରିବାକୁ ମଧ୍ୟ ଦିଏ। ଏବେ ମୁଁ ତାକୁ କରିବାରୁ ତାର ମେଲା କରିସାରିଛି। କଥାଟା ବାହାଘର ଆଡ଼େ ଯାଉଥିବାରୁ ମୁଁ ତାକୁ କରିନି 2 ମାସ ଧରି। ଆଉ ଆଜକୁ ଭଲ ତିଥା ବାର ଦେଖି ତା ସହ ମୋ ବାହାଘର ହେବ। ଭାଉଜ ଡଟ୍ କମ୍ରେ ସବୁ ପାଠକ ଭାଇ ଆଉ ଭଉଣୀମାନେ ଆମ କଥାଟା ଜାଣିଲେ ଏବେ ବାହାଘରକୁ ନିଶ୍ଚିତ ଆସିବେ ବୋଲି ଭୋଜି ଖାଇବେ, କିନ୍ତୁ ମୋ ମାଲ ଉପରେ ଆଖି ପକେଇବେନି। ଯାହା ହେଲେ ବି ସିଏ ମୋର ଆଉ ମୁଁ ତାର, ଯାହା ବି କରିପାରେ ତାଠୁ କାହାର ଅଧିକାର ନାହିଁ।